ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୀମା ପାର କରି 10 କ୍ୱିଣ୍ଟାଲ ହେରୋଇନ୍ ଜାଳିଦେଲା ପାକିସ୍ତାନ, ଗନ୍ଧରେ ବେହାଲ ଭାରତୀୟ ଗାଁ। ଅମୃତସରକୁ ଲାଗି ରହିଥିବା ପାକିସ୍ତାନର ସୀମାରେ ପାକିସ୍ତାନୀ ଅଧିକାରୀ ପ୍ରାୟ 10 କ୍ୱିଣ୍ଟାଲ ହେରୋଇନ୍ ଏବଂ ଅନ୍ୟ ମାଦକ ସାମଗ୍ରୀକୁ ଖୁଲମ ଖୋଲା ଜାଳିଛନ୍ତି, ଯେଉଁଥିପାଇଁ ଆକାଶ ଧୂଆମୟ ହୋଇଯାଇଛି ଏବଂ ଏହାର ଗନ୍ଧରେ ଭାରତୀୟ ସୀମାବର୍ତ୍ତୀ ଅଞ୍ଚଳ ଉପରେ ପ୍ରଭାବ ପକାଇଛି। ଗଣମାଧ୍ୟମ ଖବର ଅନୁସାରେ 800 ମିଟର ଦୂରରେ କାର୍ଗୋ ରହିଛି। ଯେଉଁ ଖବର ଅନୁସାରେ ଇଣ୍ଟିଗ୍ରେଟ୍ ଚେକ୍ପୋଷ୍ଟ 0 ଲାଇନ୍ରୁ 800 ମିଟର ଦୂରରେ କାର୍ଗୋ ରହିଛି, ଯେଉଁଠାରେ 11:00 କଡ଼ାକଡ଼ି ଯାଞ୍ଚ କରାଯାଉଥିଲା। ସୂଚନା ଅନୁସାରେ ସାଧାରଣତଃ କଷ୍ଟମ୍ ଡେରେ ମାଦକ ପଦାର୍ଥକୁ ଜଳାଯାଏ, କିନ୍ତୁ ଏହା ପୂର୍ବରୁ ହିଁ ଭରି ପଡ଼ିଥିଲା ପାକିସ୍ତାନର ଗୋଦାମ, ଯେଉଁ ମାଦକ ଦ୍ରବ୍ୟ ଭାରତକୁ ଆସିଥାନ୍ତା, କିନ୍ତୁ ସୀମାରେ ଯାଞ୍ଚ କଡ଼ାକଡ଼ି ଥିବାରୁ ଏହା ଭାରତରେ ପହଞ୍ଚିପାରିନଥିଲା। ପାକିସ୍ତାନରୁ ହେରୋଇନ୍ ବା ଅନ୍ୟ ମାଦକ ଦ୍ରବ୍ୟର ଚାଲାଣ ପାଇଁ ନୂଆ ନୂଆ ପଦ୍ଧତି ବ୍ୟବହାର କରାଯାଏ। ମାଦକ ଦ୍ରବ୍ୟ ଚାଲାଣ ପାଇଁ ଛୋଟ ଛୋଟ ପ୍ୟାକେଟ୍ ତିଆରି କରାଯାଏ, ଏହାକୁ ପାଇପ୍ରେ ରଖି ଭାରତ ସୀମାରେ ପାର କରାଯାଏ। ତେବେ କେବେ ସୀମାରେ ନିୟୋଜିତ ଯବାନଙ୍କୁ ଏହାର ଖୋଜ ଖବର ମିଳେ ନାହିଁ। ଜଳବାୟୁ ବଦଳିବାର ଖୁବ୍ ଫାଇଦା ଉଠାନ୍ତି ପାକିସ୍ତାନୀ ଚୋରା ଚାଲାଣି। ବର୍ଷା ଦିନେ ଆକାଶ ମେଘୁଆ ହୋଇଯିବାରେ ରାତିରେ ଏହାର ଖୁବ୍ ଫାଇଦା ଉଠାନ୍ତି ଏମାନେ। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଗନ୍ଧ ବର୍ତ୍ତମାନ ହେଉଛି 10 କ୍ୱିଣ୍ଟାଲ ହେରୋଇନ୍ ଜାଳି ଦେଇଛି ପାକିସ୍ତାନ, ଯାହାଫଳରେ ଭାରତୀୟ ଗାଁଗୁଡ଼ିକ ଯେଉଁ ସୀମା ନିକଟରେ ରହିଛି ଭାରତୀୟ ଗାଁଗୁଡ଼ିକ ବେହାଲ ହୋଇଯାଇଛି, ଯାହାଫଳରେ ନିଶ୍ଚିତ ଭାବରେ ବହୁତ ଗନ୍ଧ ହେଉଛି। ଗନ୍ଧରେ ପୁରା ଲୋକମାନେ କହିପାରିବା ବେହାଲ ହୋଇପଡ଼ିଛନ୍ତି।